ଆସନ୍ତା 2017 ମସିହାର ମାଘ ପ୍ରଭୁ ପୂର୍ଣ୍ଣିମା ଉତ୍ସବ ଉପଲକ୍ଷେ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ସାଧୁ ସନ୍ନ୍ୟାସୀମାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ଯାହା ହେଉ, ପ୍ରତ୍ୟେକ ବିଷୟ ଭଲ ଭାବରେ ଆଲୋଚନା କରାଯାଇଛି। ଚଳିତ ବର୍ଷରେ ଯାତ୍ରୀମାନଙ୍କ ଆଗ ସୁବିଧା ଥିବାରୁ ଯାତ୍ରୀମାନଙ୍କର ସଂଖ୍ୟା ବଢ଼ିବ, ସେହି ଅନୁସାରେ ସବୁ ବିଷୟ ଆଲୋଚନା କରାଯାଇଛି। ଯୋରନ୍ଦାରେ କେବଳ ଜଳାଭାବ ରହିଛି, ବିଗତ ବର୍ଷରେ ଆମେ ସେଥିପାଇଁ ବହୁତ ମରୁଡ଼ି ପଡ଼ିଥିଲା, ବହୁତ ଉତ୍କଟ ଜଳାଭାବ ରହିଥିଲା। ସେଥିପାଇଁ ଗୋଟେ ବଡ଼ ଶୁଭ ଖବର, ଆମର ବ୍ରାହ୍ମଣୀ ନଦୀରୁ ଯୋରନ୍ଦା ପଞ୍ଚାୟତ ଏବଂ ଆଖପାଖ ଯୋରନ୍ଦା ମେଳାକୁ ସମ୍ପୂର୍ଣ୍ଣ ଭାବରେ ଜଳ ଯୋଗାଣ କରାଯିବ ବୋଲି ତାର ବ୍ୟବସ୍ଥା ହୋଇଯାଇଛି, ଟେଣ୍ଡର ଡକା ହେଉଛି। ଏଇଟା ଗୋଟେ ଶୁଣି ବହୁତ ଖୁସି ଲାଗିଲା। ଆଉ ବିଦ୍ୟୁତ ଆଲୋକ ଆଉ ଆଇନ ଶୃଙ୍ଖଳା ସବୁ ବିଷୟରେ ଭଲ ଆଲୋଚନା ହୋଇଛି। ମହିମା ଗୋସାଇଁ ମହିମା ଧର୍ମ ପ୍ରଚାର କରିଛନ୍ତି, ତେଣୁ ମହିମା ଗାଦିରେ ମହିମା ଗୋସାଇଁଙ୍କୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ମାଘ ମେଳା ଆରମ୍ଭ ହୁଏ। ଏଇ ମାଘ ମାସ ଚତୁର୍ଦ୍ଦଶୀ ଦିନ ଭକ୍ତମାନେ ସମସ୍ତେ ଗୁରୁଦର୍ଶନ ପାଇଁ ମହିମା ଗାଦି ଆସନ୍ତି। ତାଙ୍କର ସମସ୍ତଙ୍କ ହୃଦୟର ଭକ୍ତିଭାବ ବା ପ୍ରଭୁଙ୍କ ପାଖରେ ଦଣାଣ କରିବା ପାଇଁ ସେମାନେ ଭକ୍ତମାନେ ଆସିକି ପହଞ୍ଚନ୍ତି ମହିମା ଗାଦିରେ। ମହିମା ଗାଦି ଯୋରନ୍ଦା ଏ ହେଉଛି ପ୍ରସିଦ୍ଧ ମେଳା, ତେଣୁ ମେଳା ଉପଲକ୍ଷେ ଆମର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଆଜି ସଭାପତିତ୍ୱ କରି ଉପଜିଲ୍ଲାପାଳ ଆମର ଗଣ୍ଡିଆ ବିଡ଼ିଓ ଆଉ ପ୍ରଶାସନ ବିଭାଗର ଢେଙ୍କାନାଳ ସଦର ବିଭାଗର ସମସ୍ତ ଇଏ ନିୟନ୍ତ୍ରିତ ଅଫିସରମାନେ ପ୍ରଶାସନିକ ବିଭାଗ ବାବୁମାନେ ସମସ୍ତେ ପହଞ୍ଚିଥିଲେ। ସମସ୍ତେ ବିଭିନ୍ନ ବିଭାଗୀୟ ମହିମା ଗୋସାଇଙ୍କର ମେଳା କି ପ୍ରକାରେ ଶାନ୍ତି ଶୃଙ୍ଖଳା ସହିତ ପରିଚାଳିତ ହେବ ସେ ବାବଦରେ ଚିନ୍ତା କରିଥିଲେ। ସମସ୍ତେ ଉପଲବ୍ଧି କଲେ ପୂର୍ବ ବର୍ଷ ବା ପ୍ରତିବର୍ଷ ଯେମିତି ଶାନ୍ତି ଶୃଙ୍ଖଳାରେ ପରିଚାଳିତ ହେଉଛି ମାଘ ମେଳା, ସେ ପ୍ରକାର ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ପରିଚାଳନା କରିବା ପାଇଁ ସମସ୍ତେ ଅଂଶଗ୍ରହଣ କରିଛନ୍ତି। ସେସବୁ ଶାନ୍ତି ଶୃଙ୍ଖଳା ପାଇଁ ମହିମା ଗୋସାଇଙ୍କର ଆଶୀର୍ବାଦ ଲାଭ ପାଇଁ ବିଭିନ୍ନ ବିଭାଗୀୟ ବାବୁମାନେ ଆସିବେ।